ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି, ସେ ନିର୍ବାଚନରେ ଯେଉଁ ସିଟ୍ରେ ଭାରତୀୟ ଜନତା ପାର୍ଟି ହାରିଥିଲା ଗତ ନିର୍ବାଚନରେ, ପାର୍ଲାମେଣ୍ଟ ନିର୍ବାଚନରେ, ସେହି ସଂସଦୀୟ କ୍ଷେତ୍ରକୁ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ତାକୁ ଟାର୍ଗେଟ୍ କରିଛି, ତାକୁ କିଭଳି ଭାବରେ ଜିତିବ। ସେଭଳି ଭାବରେ ଓଡ଼ିଶାରେ ଆମର 13 ସଂସଦୀୟ କ୍ଷେତ୍ର ଅଛି। ସେ ସଂସଦୀୟ କ୍ଷେତ୍ରର ଯେଉଁମାନେ ପ୍ରଭାରୀ ସହପ୍ରଭାରୀ ଅଛନ୍ତି, ଯେଉଁମାନେ ସଂଯୋଜକ ଅଛନ୍ତି, ସେମାନଙ୍କ ସହିତ ଆଜି ଚର୍ଚ୍ଚା ଆଲୋଚନା ମାନ୍ୟ ସୁନୀଲ ବଂଶଲଜୀ କରିବେ। କେଉଁଭଳି ଭାବରେ ସେଠି ଯେଉଁ କାମ ସବୁ ଦିଆଯାଇଥିଲା, ସେ କାମ କେତେ ଦୂର ହେଇଛି, ଆଗାମୀ ଦିନରେ ପୁଣି ସେ କାମ ଆହୁରି କିଭଳି ଭାବରେ ହେବ, ଏ ସମସ୍ତ ତଥ୍ୟକୁ ନେଇକି ସେଠି ଚର୍ଚ୍ଚା ଆଲୋଚନା ହେବ। କିଭଳି ଭାବରେ 2024 ଯେଉଁ ଆଗାମୀ ନିର୍ବାଚନ, ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେଠି କିଭଳି ଭାବରେ ଜିତିବ, ସ୍ଥାନୀୟ ସମସ୍ୟାକୁ ନେଇକି ଲଢ଼େଇ କରିବା, ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯିଏକି ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି, ଯୋଜନା ନାଁରେ ଲୋକଙ୍କୁ ଠକୁଛି, କୌଣସି ପ୍ରକାର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚୁନାହିଁ, ପ୍ରତ୍ୟେକ କ୍ଷେତ୍ରରେ ସରକାର ପଛକୁ ଯାଉଛି, ଏ ସମସ୍ତ କଥାକୁ ନେଇକରି ଲୋକଲୋଚନରେ ଥୋଇବା ଏବଂ ଏ କଥାକୁ ନେଇକି ଜନ ଆନ୍ଦୋଳନ କରିବା, ଏ ସମସ୍ତ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ଆଜିର ବୈଠକରେ ଚର୍ଚ୍ଚା ଆଲୋଚନା କରିବ। ଆଗାମୀ ଦିନରେ ନିର୍ବାଚନ ସେଠି ଜିତିବା ପାଇଁ ଯାହା ଯାହା ରଣକୌଶଳ ଦରକାର ତାକୁ ସବୁ ନିର୍ଣ୍ଣୟ କରିବ। ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ତା'ର ପ୍ରତ୍ୟେକ ପ୍ରକାରର ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିଫଳତା, ଏ ସମସ୍ତ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି କେତେ ଦୂର ପହଞ୍ଚିଛି, ପୁଣି ଆଗାମୀ ଦିନରେ ତାକୁ ଆହୁରି ଆୟୁଧ କରିକି ଆଗକୁ କିଭଳି ଭାବରେ ଯିବ, ଏ ସମସ୍ତ ବିଷୟକୁ ନେଇକରି ଚର୍ଚ୍ଚା ଆଲୋଚନା। ରଣନୀତି ସବୁବେଳେ ରଣନୀତି, କୌଣସି ରଣନୀତିକୁ କେବେ କାହାକରେ ପ୍ରକାଶ କରାଯାଏ ନାହିଁ। ମୁଁ ଗୋଟିଏ ମାତ୍ର କଥା ଆପଣଙ୍କୁ କହିବି ଯେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଚର୍ଚ୍ଚା ଆଲୋଚନା ଏଠି ଚାଲୁଛି, ଏ ସମସ୍ତ ଚର୍ଚ୍ଚା ଆଲୋଚନା ଓଡ଼ିଶାବାସୀଙ୍କ ପାଖରେ ମୋଦି ସରକାରର ସଫଳତା ପହଞ୍ଚିବା, ମୋଦି ପଠାଉଥିବା ଜିନିଷ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚୁନାହିଁ, ବିଜୁ ଜନତା ଦଳ ତାକୁ ହଡ଼ପ କରୁଛି, କିଭଳି ଭାବରେ ପହଞ୍ଚିବ ଲୋକଙ୍କ ପାଖରେ ତା ପାଇଁ ଏ ସମସ୍ତ ଯୋଜନା। ତେଣୁ ଯେହେତୁ ଏସବୁ ରଣନୀତି, ଇଏ ରଣନୀତି ହେଇକି ରହିବ କେବଳ ଆପଣମାନେ ଜାଣିବା ପାଇଁ ଏଠି ଭାରତୀୟ ଜନତା ପାର୍ଟି ଲଢ଼େ। ଯେଉଁ ପ୍ରକାରର ପ୍ଲାନ୍ ଦରକାର ସବୁ ପ୍ଲାନ୍ ଭାରତୀୟ ଜନତା ପାର୍ଟି ଆଡପ୍ଟ କରିବ, ଓଡ଼ିଶାରେ ସରକାର କରିବ।